ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ହରିପୁର ଅରଟିନା ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଗଠିତ ଏନ୍ଜୟ କ୍ଲବ ଏବଂ ଜନହିତ ଯୁବକ ସଂଘର ଅଭିନବ ପ୍ରୟାସ ପୁଣି ଥରେ ଦେଖିବା ପାଇଁ ମିଳିଛି। ଏନ୍ଜୟ କ୍ଲବ ଓ ଜନହିତ ଯୁବକ ସଂଘର ସଦସ୍ୟମାନେ ମିଶି ଏନ୍ଜୟ କ୍ଲବର ପ୍ରେସିଡେଣ୍ଟ ଚକ୍ରଧର ସାହୁ, କୋଷାଧ୍ୟକ୍ଷ ରଞ୍ଜନ ସାହୁଙ୍କ ଆହ୍ୱାନ କ୍ରମେ ଚନ୍ଦ୍ରମଣି ଦାସ ଏବଂ ଜ୍ୟୋତିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଏକ ଖାଲି ପଡ଼ିଥିବା ସ୍ଥାନରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଗ୍ଲୋବାଲ ୱାର୍ମିଂର ସଙ୍କଟ ସାରା ବିଶ୍ୱର ଜଳବାୟୁ ଓ ତାପମାତ୍ରାକୁ ପ୍ରଭାବ ପକାଉଥିବା ସମୟରେ ଯୁବକମାନଙ୍କର ଏହି ପ୍ରୟାସକୁ ଗ୍ରାମବାସୀ ଏବଂ ବ୍ଲକ ସ୍ତରରେ ବହୁ ପ୍ରଶଂସା କରିଛନ୍ତି। ଆଗକୁ ଏ ପ୍ରୟାସ ଏମିତି ଜାରି ରହିବ ବୋଲି ସଂଘର ସଭାପତି, କୋଷାଧ୍ୟକ୍ଷ ଏବଂ ସଦସ୍ୟମାନେ ସଂକଳ୍ପ କରିଛନ୍ତି। ବାଲେଶ୍ୱର ଖଇରାରୁ ଆଲୋକ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।